ଚାଷ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଭାରତବର୍ଷରେ ଅନ୍ତଚାଷର ଗୁରୁତ୍ୱ ବହନ କରେ, କାରଣ ଅନ୍ତଚାଷର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଭୂମିର ସଫଳ ସଦୁପଯୋଗ କରିବା, ନିର୍ଦ୍ଧାରିତ କ୍ଷେତରୁ ଅଧିକ ଅମଳ ପାଇବା, ସର୍ବୋପରି ବିଭିନ୍ନ କ୍ଷେତ୍ରରୁ ଆୟ ବୃଦ୍ଧି କରାଇବା ଇତ୍ୟାଦି। କିନ୍ତୁ ଏଇଟା ନିଶ୍ଚିତ ଯେ ଅନ୍ତଚାଷ ଦ୍ୱାରା ଆୟ ବୃଦ୍ଧିର ଭରସା 100% ସତ୍ୟ। ଓଡ଼ିଶାରେ ଆମ୍ବର ଚାହିଦା ପ୍ରଚୁର ଭାବରେ ରହିଛି। ଆମ୍ବ ଗଛ ସାଧାରଣ ଭାବରେ 10ରୁ 10 ମିଟର ଦୂରତାରେ ରୋପଣ କରାଯାଇଥାଏ। ଏହି କମ୍ ଘନତ୍ୱ ଥିବା ଆମ୍ବ ଗଛ ମଝିରେ ଅନ୍ତଚାଷର ଖୋରାକ ଥାଏ। ଏହା ପ୍ରାୟତଃ 50% ଜାଗା ଅବରୋଧ କରିଥାଏ। उड़ीसा के क्लाइमेटिक कंडीशन में ये जो मल्टी स्ट्रेस सिस्टम है, आम का, ड्रैगन फ्रूट का और सपुरी का, ये बहुत ही वायबल सिस्टम है और इसको करने से किसानों को अधिक से अधिक फायदा प्राप्त होगा। ଚେସ୍ ଅନୁଷ୍ଠାନରେ ପ୍ରାୟତଃ ତିନି ପ୍ରକାର ପ୍ରଣାଳୀରେ ଅନ୍ତଚାଷ କରାଯାଉଛି: ଆମ୍ବ ସପୁରୀ, ଆମ୍ବ ସପୁରୀ ଡ୍ରାଗନ ଫ୍ରୁଟ୍ ଓ ଆମ୍ବ ବରକୋଳି। କିନ୍ତୁ ପରୀକ୍ଷାରୁ ଜଣାଯାଏ ଯେ ଆମ୍ବ ସପୁରୀ ଏବଂ ଆମ୍ବ ସପୁରୀ ଡ୍ରାଗନ ଫ୍ରୁଟ୍ ଅନ୍ତଚାଷରୁ ଅଧିକ ଉପକୃତ ମିଳୁଛି। ଆମ୍ବ ସପୁରୀ ଅନ୍ତଚାଷରେ 1 ଏକର ପରିମିତ ଜମିରେ ପ୍ରାୟ 10,000ରୁ 12,000 ସପୁରୀ ଚାରା ଲାଗିଥାଏ। ଆଉ ଆମ୍ବ ସପୁରୀ ଡ୍ରାଗନ ଫ୍ରୁଟ୍ ଅନ୍ତଚାଷରେ 1 ଏକର ପରିମିତ ଜମିରେ 2,500ରୁ 3,000 ସପୁରୀ ଗଛ, ଡ୍ରାଗନ ଫ୍ରୁଟ୍ ପାଇଁ 200 ପୋଲ ଲାଗିପାରିଥାଏ। ସପୁରୀରୁ 15 କୁଇଣ୍ଟାଲ ଅମଳ ମିଳୁଥିଲା ବେଳେ ଡ୍ରାଗନ ଫ୍ରୁଟ୍ରୁ 20 କୁଇଣ୍ଟାଲ ମିଳିଥାଏ। ଆମ୍ବ ସପୁରୀ ଅନ୍ତଚାଷରେ ଚାଷୀକୁ ପ୍ରାୟତଃ ମୂଳ ଗଛ ଅପେକ୍ଷା 50% ଲାଭାଂଶ ମିଳେ ଓ ଆମ୍ବ ସପୁରୀ ଡ୍ରାଗନ ଫ୍ରୁଟ୍ ଅନ୍ତଚାଷରେ 75% ଅଧିକ ଲାଭ ମିଳେ। ଆମ୍ବ ସପୁରୀ ଅନ୍ତଚାଷରୁ 1 ଏକର ପରିମିତ ଜମିରୁ ପାଖାପାଖି 2 ଲକ୍ଷ ଟଙ୍କା ଆୟ ହେଉଥିଲା ବେଳେ ଆମ୍ବ ସପୁରୀ ଡ୍ରାଗନ ଫ୍ରୁଟ୍ ଅନ୍ତଚାଷରୁ 3 ଲକ୍ଷ ଟଙ୍କା ଆୟ ହୋଇଥାଏ। ଯେଉଁଠି କେବଳ ଆମ୍ବ ଗଛରୁ 50,000 ଟଙ୍କା ଆୟ ହୋଇଥାଏ, ଲାଭ ଓ ଖର୍ଚ୍ଚର ଅନୁପାତ ପାଖାପାଖି ଦୁଇ ଗୁଣାରୁ ଅଧିକ ମିଳେ। କିନ୍ତୁ ଆମ୍ବ ବରକୋଳି ଅନ୍ତଚାଷରେ କମ୍ ଲାଭ, ପାଖାପାଖି 30ରୁ 40% ଲାଭାଂଶ ମିଳେ। ଓଡ଼ିଶାର ଜଳବାୟୁରେ ଆମ୍ବ ସପୁରୀ ଓ ଆମ୍ବ ସପୁରୀ ଡ୍ରାଗନ ଫ୍ରୁଟ୍ ଅନ୍ତଚାଷ ଖୁବ୍ ଉତ୍କୃଷ୍ଟ। ଆମ୍ବ ସପୁରୀ ଅନ୍ତଚାଷରେ 1 ଏକର ଜମିରେ ସପୁରୀର ଅମଳ 10ରୁ 12 ଟନ୍ ଓ ଆମ୍ବର ଅମଳ 7ରୁ 8 ଟନ୍ ମିଳିଥାଏ। ଯଦି ଜଣେ ଚାଷୀ ଏହି ଦୁଇ ପ୍ରକାର ଅନ୍ତଚାଷ ପ୍ରଣାଳୀକୁ ଆପଣେଇ ଚାଷ କରେ, ତେବେ ଆୟ ନିଶ୍ଚିତ ଦୁଇ ଗୁଣାରୁ ଅଧିକ ଲାଭ କରିପାରିବ, ଏଥିରେ ସନ୍ଦେହ ନାହିଁ।